ଏଥର କେମିତି ରହିବ ରାଜ୍ୟ ଓ କେନ୍ଦ୍ର ବଜେଟ୍? ସାଧାରଣ ଲୋକଙ୍କ ଆଶା ଜୀବନଧାରଣର ମାନରେ ପରିବର୍ତ୍ତନ ଆଣୁ ବଜେଟ୍। ଫୋକସ୍ରେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। ଫୋକସ୍ରେ ସବୁ ଘରକୁ ପାଇପ୍ ପାନୀୟ ଜଳ। ଫୋକସ୍ରେ ସବୁ ଗାଁକୁ ରାସ୍ତା। କୃଷକ ମହିଳା ଗରିବ ଓ ଯୁବକଙ୍କୁ ଗୁରୁତ୍ୱ। ରେକର୍ଡ ତର ବଜେଟ୍ ଉପସ୍ଥାପନ କରିବେ ନିର୍ମଳା ସୀତାରମଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅର୍ଥମନ୍ତ୍ରୀ ଭାବେ କରିବେ ବଜେଟ୍ ଉପସ୍ଥାପନ। ଜୁଲାଇ 23 ତାରିଖରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରେକର୍ଡ ଥର ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଏହା ହେବ ନିର୍ମଳା ସୀତାରମଣଙ୍କ ଅର୍ଥମନ୍ତ୍ରୀ ଭାବେ ସପ୍ତମ ଥର ବଜେଟ୍ ଉପସ୍ଥାପନ। ଲୋକଙ୍କ ଆଶା ଏପରି ବଜେଟ୍ ହେଉ ଯେପରି ଏହା ସାଧାରଣ ଲୋକଙ୍କ ଜୀବନଧାରଣର ମାନରେ ପରିବର୍ତ୍ତନ ଆଣିପାରିବ। ବଜେଟ୍ରେ ଫୋକସ୍ରେ ରହିବ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର। କୌଣସି ବ୍ୟକ୍ତି ଯେପରି ପକ୍କା ଘର ପାଇବାରୁ ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦୃଷ୍ଟି ଦିଆଯିବ। ବିକଶିତ ଭାରତରେ ପାନୀୟ ଜଳ ସମସ୍ୟାର ମୂଳୋତ୍ପାଟନ ପାଇଁ ସମସ୍ତଙ୍କ ଘରକୁ ପାଇପ୍ ପାନୀୟ ଜଳ ଯୋଗାଣ ଉପରେ ବଜେଟ୍ରେ ଗୁରୁତ୍ୱ ଦିଆଯିବ। ସବୁ ଗାଁକୁ କିପରି ରାସ୍ତା ଦ୍ୱାରା ଯୋଡ଼ା ଯାଇପାରିବ ତାହା ମଧ୍ୟ ଫୋକସ୍ରେ ରହିବ। ବିଶେଷ କରି କୃଷକ ମହିଳା ଗରିବ ଓ ଯୁବକଙ୍କୁ ବଜେଟ୍ରେ ଗୁରୁତ୍ୱ ଦିଆଯିବ ବୋଲି ଆଶା କରାଯାଉଛି। ଯେ ଆମ ତ ଆକାଶ ଛୁଆଁ ଦର, ଆମେ ଯାଇକି ଆମେ କିଛି ଭଲ ଜିନିଷ କିଣିପାରୁନୁ, ଭଲ ଜିନିଷ ବି ଆମକୁ ମିଳୁନି, ଠିକ୍ ଜିନିଷ ମିଳୁନି, ସେଥିପାଇଁ ଆମେମାନେ ବହୁତ ଦୁଃଖିତ। କିନ୍ତୁ ଏବେ ଯେଉଁ ସରକାର ମୋଦୀ ସରକାର ଆସିଛି, ଆମର ଆଶା ଟିକେ ଭଲ ଜିନିଷ ମିଳିବ, ଭଲ ସେ କରିବେ, ସେଥିପାଇଁ ଆମେମାନେ ଖୁସି ଅଛୁ। କ'ଣ ହେଉଛି ଦେଖାଯାଉ। ସେଥିପାଇଁ ବଜେଟ୍ଟା ଏମିତି ଆସୁ ଯେ ମଧ୍ୟବିତ୍ତ ପରିବାର ଯେଉଁ ମାଡ଼ଟା ହେଉଛି, ଯେ ଦେଖନ୍ତୁ ପରିବା ଦର କୁହନ୍ତୁ, ତେଲ କୁହନ୍ତୁ, ଡାଲି କୁହନ୍ତୁ, ଆଉ ଚାଉଳ କୁହନ୍ତୁ, ରେଟ୍ଟା ଯେତି ବଢ଼ିଛି ଗୋଟେ ମଧ୍ୟବିତ୍ତ ଭିତରେ ଚଳିବା ପାଇଁ ବହୁତ କଷ୍ଟଦାୟକ ହେଉଛି। ତ ସେଥିପାଇଁ ଯଦି ସେ ବଜେଟ୍ରେ ସେଇ ଟାଇପ୍ର କିଛି ବଜେଟ୍ ପାସ୍ ହୁଅନ୍ତା ଟିକେ ଭଲ ହୁଅନ୍ତା। ଆଉ PM କିଷାନରେ ଯେନ୍ ଚାଷୀମାନେ ଛଡ଼େଇ ଯାଇଛନ୍, ସେମାନଙ୍କୁ କେନ୍ତାକରି ସାମିଲ କରାଯିବା, ସେଥିର୍ଲାଗି ମୁଇଁ ରାଜ୍ୟ ଆଉ କେନ୍ଦ୍ର ସରକାର ଯେନ୍ ଏବେ ବଜେଟ୍ ଉପସ୍ଥାପନ ହେଉଛେ, ସେଥିରେ ଚାଷୀ କେନ୍ତାକରି ବେନିଫିଟ୍ ପାଇବେ ସେଥିର୍ଲାଗି ବି କିଛି ବଜେଟ୍ ଆଣିଲେ ଚାଷୀମାନଙ୍କର ଲାଗି ଚାଷୀମାନେ ଉପକୃତ ହେବେ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅର୍ଥମନ୍ତ୍ରୀ ଭାବେ ଜୁଲାଇ 25 ତାରିଖରେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଆଶା କରାଯାଉଛି ଚଳିତ ଥର ବଜେଟ୍ 3 ଲକ୍ଷ କୋଟି ଟଙ୍କାର ଅଧିକ ହୋଇପାରେ। ବିଜେପି ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ବଜେଟ୍ରେ ଗୁରୁତ୍ୱ ଦେବ। ଫୋକସ୍ରେ ରହିବ ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କାର ଭାଉଚର୍, ଏଥିପାଇଁ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା ହୋଇପାରେ। ସେହିପରି ଧାନର MSP 3100 ଟଙ୍କା, ଏହି ଟଙ୍କା ଚାଷୀମାନଙ୍କୁ ଦେବାକୁ ହେଲେ ବଜେଟ୍ରେ ଏଥିପାଇଁ ଅର୍ଥରାଶି ବରାଦ କରିବାକୁ ପଡ଼ିବ। ଏହାଛଡ଼ା 3000 ଟଙ୍କାର ଭତ୍ତା ପ୍ରଦାନ, ଭତ୍ତା ପାଇଁ ମଧ୍ୟ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ ବୋଲି ଆଶା କରାଯାଉଛି। ସରକାରଙ୍କୁ ମୁଁ ଅନୁରୋଧ କରୁଛି ଟିକେ ଏଇ ଦରଦାମ ବୃଦ୍ଧି ନେଇକି ବଜେଟ୍ରେ ଯେଉଁ ଟିକେ ଦରଦାମ ବୃଦ୍ଧି ନେଇକି କିଛି ଗୋଟେ ସମସ୍ୟା ସମାଧାନ କଲେ ଆମ ମହିଳାମାନେ ଗୃହିଣୀମାନେ ଟିକେ ଲାଭବାନ ହବୁ। ଆଶା ଚାଷୀ ଲାଗି ବହୁତ ସେଟା ନୂଆ ଜିନିଷମାନେ ହେବା ବୋଲି ମୋତେ ଆଶା ଦିଶୁଛି। ଆଉ ସବୁ ଜିନିଷ ମାନେ PM ଯୋଜନାରେ ମାନେ ନି ପାଇବାର ତାହେଲେ ସେମାନଙ୍କୁ ବି ଜଲ୍ଦି ମିଳୁ ବୋଲି ମୋର ଆଶା ହେଲା। ମାନେ ଆଉ ବୃଦ୍ଧ ମହିଳାଙ୍କ ପାଇଁ ଯେଉଁ କରିଛନ୍ତି ଯେଉଁ 3000 ଟଙ୍କା ହେବା ଶୁଣୁଛୁ ଆମେ ମିଳିବ, ଏ ତ ଭଲ। ଆଉ ସୁଭଦ୍ରା ଯୋଜନା ବି ହେବାର ଅଛି, ସେଇଟା ହେଲେ ବି ଆହୁରି ଭଲ। ଆଉ ଆଗକୁ କିଛି ଆଉ କିଛି ଯଦି ସ୍ତ୍ରୀ ଲୋକଙ୍କ ପାଇଁ ଆମ ବୃଦ୍ଧମାନଙ୍କ ପାଇଁ କିଛି ଯୋଜନା କରିବେ, ସେ ତ ଆହୁରି ଆମେ କିଛି କିଛି ବସିକି ବି ଗୃହର କିଛି କରିପାରିବା, ସେ ପାଇଁ ଯଦି ବି ଆମେ ଭାବୁଛୁ ସେ ଜିନିଷ ବି କଲେ ବି ଭଲ ଲାଗିବ। ଉଭୟ କେନ୍ଦ୍ର ଓ ରାଜ୍ୟ ବଜେଟ୍ ଏପରି ହେଉ ଯେମିତି ଏହା ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନରେ ଜୀବନ ବଞ୍ଚିବାରେ ସହାୟକ ହେବ, ଏହା ହିଁ ବଜେଟ୍ରୁ ଲୋକଙ୍କ ଆଶା। ସେ ମୁଣ୍ଡ ଉପରେ ପକ୍କା ଘର ହେଉ ଅବା ପାଇପ୍ ଯୋଗେ ପାଣି କିମ୍ବା ଗାଁକୁ ରାସ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ?
बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जगाई दबा। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।